ଆସାମରେ ଜଳ ଆତଙ୍କ ପ୍ରବଳ ବର୍ଷା ପରେ ବନ୍ୟାରୁ ବର୍ତ୍ତି ପାରିଲାନି ଟ୍ରେନ୍ କାଦୁଅରେ ଫସିଗଲା ଟ୍ରେନ୍ ଓ ଶେଷରେ ଓଲଟିଲା ମଧ୍ୟ ଯାହାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏ ଦୃଶ୍ୟ ଆସାମର ହାଫଲଙ୍ଗର ହୋଇଥିବା କୁହାଯାଉଛି ବନ୍ୟା ପାଣିରେ ବୁଡ଼ି ରହିଥିବା ଷ୍ଟେସନର ଭିଡ଼ିଓ ଏବେ ସାମ୍ନାକୁ ଆସିଛି ଦେଖୁ ଦେଖୁ ପାଣି ଓ କାଦୁଅ ସୁଅରେ ଷ୍ଟେସନରେ ଠିଆ ହୋଇଥିବା ଏକ ଟ୍ରେନ୍ ଟ୍ରାକ୍ରୁ ଓଲଟି ପଡ଼ୁଛି ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ବନ୍ୟା ଯୋଗୁଁ ଟ୍ରେନ୍ ଯାତ୍ରା ମଧ୍ୟ ପ୍ରଭାବିତ ହୋଇଛି ସେପଟେ ଆସାମରେ ଲଗାତାର ଭାବେ ବର୍ଷା ଲାଗି ରହିଛି ଫଳରେ ସହରରେ ପାଣି ମଝିରେ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ବନ୍ୟା ଓ ଭୂସ୍ଖଳନରେ ଜୀବନ ବିପଦରେ ପଡ଼ିଛି ରାଜ୍ୟର ପ୍ରାୟ 20 ଜିଲ୍ଲା ପ୍ରଭାବିତ ହୋଇଛି ପାଣି ଘେରରେ ରହିଛନ୍ତି ପ୍ରାୟ 2 ଲକ୍ଷ ଲୋକ Hey, what?